ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ସେବେ ଏବେ ଏକ ବହୁତ ବଡ ଖବର ଆସୁଅଛି। ଏବେ ସବୁ ଲୋକଙ୍କ ଖାତାକୁ ଆସୁଛି ପୁରା 65,000 ଟଙ୍କା। ଯଦି ଆପଣ ମଧ୍ୟ ନେବା ପାଇଁ ଚାହୁଁଛନ୍ତି ସରକାରଙ୍କ ଦ୍ୱାରା ପୁରା 65,000 ଟଙ୍କା ପ୍ରତିବର୍ଷ, ତେବେ ଭିଡିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ସବୁ 29ଟି ରାଜ୍ୟ ପାଇଁ ଏହି ଯୋଜନାକୁ ଲାଗୁ କରାଯାଇଛି। ଏହା କିପରି ମିଳିବ, ଏଥିପାଇଁ କେଉଁଠାରୁ ଆବେଦନ କରିବାକୁ ପଡିବ, ଚାଲନ୍ତୁ ଏହାର ପୁରା ଡିଟେଲ ଜାଣିବା। ଫ୍ରେଣ୍ଡ, ସମସ୍ତଙ୍କୁ ମିଳିବ ପୁରା 65,000 ଟଙ୍କା, ତାହା ମଧ୍ୟ ପ୍ରତିବର୍ଷ। ଭାରତୀୟ ଜୀବନ ବୀମା ନିଗମ ଅର୍ଥାତ୍ LIC ଦ୍ୱାରା ଜୀବନ ସାଥୀ ପ୍ଲାନକୁ ଆରମ୍ଭ କରାଯାଇଛି। ଏହି ପଲିସିର ଖାସ କଥା ଏହା ଅଟେ କି ଏଥିରେ ମିଳିବା ପେନ୍ସନ। ଏହାର ତୁରନ୍ତ ଖାତାରେ 65,600 ଟଙ୍କା ବାର୍ଷିକ ପେନ୍ସନ ମିଳିଯିବ, କିନ୍ତୁ ଏହା ସହିତ ଏହାର କିଛି ସର୍ତ୍ତ ମଧ୍ୟ ରହିଅଛି। ଏହି ଜୀବନ ସାଥୀ ଯୋଜନା ଏକ ନନ୍ ଲାଇଫ୍ ପ୍ଲାନ ଅଟେ, ତାହା ସହ ଏହା ଏକ ଏକଲ ପ୍ରାଇମେରୀ ଯୋଜନା ଅଟେ, ଯେଉଁଥିରେ ବୀମାଧାରକଙ୍କୁ ତତ୍କାଳ ବାର୍ଷିକ କିମ୍ବା ସ୍ଥଗିତ ବାର୍ଷିକ ବାଛିବାର ଅପସନ ରହିଅଛି। ଏହି ଯୋଜନାକୁ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଦୁଇଟି ଯାକ ମଧ୍ୟରେ କିଣିପାରିବେ। ଜୀବନ ସାଥୀ ଏକ ବ୍ୟାପକ ବାର୍ଷିକ ଯୋଜନା ଅଟେ, ଯାହାଦ୍ୱାରା ବ୍ୟକ୍ତି ଆଉ ତା ପରିବାରକୁ ଲାଭ ମିଳିବ। ଏହା ସିଙ୍ଗଲ ପ୍ରିମିୟମ ଡିପୋଜିଟ୍ ପେନ୍ସନ ପ୍ଲାନ ଅଟେ। ଫ୍ରେଣ୍ଡସ୍, ଭିଡିଓର ଡିସ୍କ୍ରିପ୍ସନରେ ମୁଁ ଗୋଟେ ଲିଙ୍କ ଦେଇଦେବି, ସେଠାକୁ ଯାଇ ଆପଣ ଡାଇରେକ୍ଟ ଏହି ଯୋଜନା ସହିତ ଯୋଡି ପାରିବେ। ଯଦି ଆପଣ ଅଫଲାଇନ୍ରେ ଯୋଡିବା ପାଇଁ ଚାହୁଁଛନ୍ତି ତ ଆପଣ ଏହାର ଅଫିସକୁ ଯାଇ ମଧ୍ୟ ଯୋଡି ପାରିବେ। ଆପଣ ଏହି ଯୋଜନାରେ ଯୋଡି ହେବା ପରେ ଆପଣଙ୍କୁ ଏଠାରେ ଲୋନର ସୁବିଧା ମିଳିଯିବ। ଯଦି ଆପଣ ଏଠାରେ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଲୋନ ନେବା ପାଇଁ ଚାହୁଁଛନ୍ତି ସେତେବେଳେ ଆପଣଙ୍କୁ ଏଠାରେ ଲୋନ ମଧ୍ୟ ମିଳିଯିବ। ଲୋନ ସୁବିଧା ସହିତ 3 ମାସ ପରେ କେବେ ମଧ୍ୟ ସରେଣ୍ଡର ହେବା ପାଇଁ ଚାହୁଁଛନ୍ତି, ଏହି ଯୋଜନାକୁ ଛାଡିବା ପାଇଁ ଚାହୁଁଛନ୍ତି ତ ଆପଣ ଏହାକୁ ଛାଡି ପାରିବେ। ଆପଣଙ୍କୁ ଜମା ଟଙ୍କା ରିଟର୍ଣ୍ଣ ମିଳିଯିବ କିମ୍ବା 1ରୁ 20 ବର୍ଷ ମଧ୍ୟରେ କେବେ ମଧ୍ୟ ପେନ୍ସନ ପ୍ରାରମ୍ଭ ହୋଇପାରିବ। ଯେକୌଣସି କ୍ଲୋଜ ରିଲେଟିଭକୁ ମଧ୍ୟ ଆପଣ ଏଥିରେ ସାମିଲ କରିପାରିବେ। ଯଦି ଆପଣ ନିଜ ଫ୍ୟାମିଲି ମେମ୍ବର କାହାକୁ ଏହି ଯୋଜନାରେ ଯୋଡିବା ପାଇଁ ଚାହୁଁଛନ୍ତି ସେତେବେଳେ ଆପଣ ତାକୁ ଯୋଡି ପାରିବେ। 5 ବର୍ଷରୁ 20 ବର୍ଷ ମଧ୍ୟରେ ପେନ୍ସନ 9.18% ଠାରୁ 19.23% ପର୍ଯ୍ୟନ୍ତ ପୁରା ଜୀବନ ଗ୍ୟାରେଣ୍ଟି ଦିଆଯିବ। ତ ଫ୍ରେଣ୍ଡ, ଏତେ ଇଣ୍ଟରେଷ୍ଟ ଆପଣଙ୍କୁ କେଉଁଠାରୁ ମଧ୍ୟ ମିଳିବ ନାହିଁ। ଏଥିରେ ଆପଣଙ୍କୁ ବିଲକୁଲ ଟେକ୍ସ ଫ୍ରି ମଧ୍ୟ ରହିବ। ଯଦି 50 ବର୍ଷର ବ୍ୟକ୍ତି 10,18,000 ଟଙ୍କା ପଲିସିରେ ରଖୁଛି ତେବେ ସେତେବେଳେ ତାକୁ 65,000 ବାର୍ଷିକ ପେନ୍ସନ ମିଳିବ, କିନ୍ତୁ ଡିଫରେଣ୍ଟ ଅପସନର ଅନ୍ତର୍ଗତ ତାକୁ ନିମ୍ନ ଧନରାଶି ମିଳିବ। ଯଦି ଆପଣ ଭାବୁଛନ୍ତି ଆପଣ ଏଥିରେ କଣ ପାଇଁ ଯୋଡି ହେବେ ଆଉ ଏଥିରେ ଆପଣଙ୍କୁ କଣ ଫାଇଦା ମିଳିବ, ସେତେବେଳେ ଏହି ଯୋଜନାରେ ଯୋଡି ହୋଇ ଆପଣ କୋଟି କୋଟି ଟଙ୍କା କମାଇ ପାରିବେ। 1 ବର୍ଷ ପରେ 69,300 ଟଙ୍କା, 5 ବର୍ଷ ପରେ 91,800 ଟଙ୍କା, 10 ବର୍ଷ ପରେ 1,28,300 ଟଙ୍କା, 20 ବର୍ଷ ପରେ 1,92,300 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଥରେ ଟଙ୍କା ଲଗାଇବା ପରେ ଆପଣଙ୍କୁ ପୁରା ଜୀବନ ସାରା ଟଙ୍କାର ଇନକମ୍ ବଢି ଚାଲିବ। LIC ର ଏହି ଯୋଜନାରେ ଯୋଡି ହେବା ପାଇଁ ବ୍ୟକ୍ତିର ବୟସ ଅତି କମ୍ରେ 30 ବର୍ଷ ଏବଂ ଅଧିକତମ 85 ବର୍ଷ ହେବା ଦରକାର। ଜୀବନସାଥୀ ପ୍ଲାନରେ ଲୋନ ପେନ୍ସନ ଷ୍ଟାର୍ଟ ହେବାର 1 ବର୍ଷ ପରେ ଆପଣ ଏଥିରେ ସରେଣ୍ଡର ମଧ୍ୟ କରିପାରିବେ। ଏହି ଯୋଜନାରେ ଯୋଡି ହେବା ପରେ ଏପରି କିଛି ଏମର୍ଜେନ୍ସିରେ ଆପଣଙ୍କୁ ଟଙ୍କାର ଆବଶ୍ୟକତା ରହିଛି ତ ଆପଣ ଲୋନ ସହିତ ଏହି ଯୋଜନାକୁ ଛାଡି ପାରିବେ। ପେନ୍ସନ ଷ୍ଟାର୍ଟ ହେବାର 3 ମାସ ପରେ ଆପଣଙ୍କୁ ଏହାର ଟଙ୍କା ମିଳିଯିବ। ଏହି ଯୋଜନା ସହିତ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଯେକୌଣସିରେ ମଧ୍ୟ ଯୋଡି ହୋଇପାରିବେ। ଏହି ଯୋଜନା LIC ର ପୁରୁଣା ପ୍ଲାନ ଜୀବନ ଲକ୍ଷ୍ୟ ଯେପରି ହିଁ ଅଟେ। ଯଦି ଆପଣଙ୍କ ପରିବାରରେ ମଧ୍ୟ କିଏ 30ରୁ 85 ବର୍ଷ ମଧ୍ୟରେ ଆପଣଙ୍କ କିଏ ଖୁଡି ଅଛନ୍ତି, ଦାଦା ଅଛନ୍ତି, ମାମୁଁ କିମ୍ବା ମାଇଁ ଅଛନ୍ତି, ଆପଣଙ୍କ ବାପା ମା ଅଛନ୍ତି ଏବଂ ସେମାନେ ଏହି ଯୋଜନା ସହିତ ଯୋଡି ହେବା ପାଇଁ ଚାହୁଁଛନ୍ତି ସେତେବେଳେ ଆପଣ ନିଶ୍ଚୟ ଭାବରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ଫ୍ରେଣ୍ଡ, ଯଦି ଭିଡିଓଟି ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ଏବଂ ଫ୍ରେଣ୍ଡ, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଭିଡିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।